ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ କୁନ୍ଦ୍ରି ଚଡ଼ଚଡ଼ା ବନେଇବା। କୁନ୍ଦ୍ରି, ସୋରିଷ, ଆଳୁ, ବିଲାତି ଦେଇକି ଚଡ଼ଚଡ଼ା ବନେଇବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ମୁଁ ଏଠି ଦେଖନ୍ତୁ କୁନ୍ଦ୍ରି ଆଉ ଆଳୁକୁ କାଟି ନେଇଛି, ତାପରେ କାଟିକି ଧୋଇକି ରଖିଛି। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ କଢ଼େଇ ବସେଇକି କିଛି ସୋରିଷ ତେଲ ଦେଇଦେଉଛି, ନେଉଛି। ପିଆଜ ଟିକେ ଲାଲ ହେଇଗଲା ପରେ ସୋରିଷକୁ ବାଟିକି ରଖିଥିଲି, ତାକୁ ମୁଁ ପକାଇ ନେଉଛି। ତାପରେ ତାକୁ ଆମେ ଭଲ ଭାବରେ ଏମିତି ଭାଜି ନେବା। ତାପରେ ଦୁଇଟି ବିଲାତିକୁ ମୁଁ ଛୋଟ ଛୋଟ କାଟି ନେଇଛି। କାଟି ସାରିଲା ପରେ ତାକୁ ମୁଁ ସେଇଠି ପକାଇ ଦେଉଛି। କାଟି ନେଇକି ଭାଜିଦେବା। ସ୍ୱାଦ ଅନୁଯାୟୀ ହଳଦୀ ଗୁଣ୍ଡ ଦେଲି, ଯେମିତି କଲର୍ ଆସିବ। ତାପରେ ସ୍ୱାଦ ଅନୁଯାୟୀ ଆମେ ଲଙ୍କା ଗୁଣ୍ଡ ଦେବା, ଯେତିକି ମାନେ ଲଙ୍କା ଆପଣମାନେ ବେଶୀ ରାଗ କି ଅଳ୍ପ ରାଗ ଦେଖିବେ, ଆପଣମାନେ ଦେଖିକି ଦେବେ। ତାପରେ ତାକୁ ଭଲ ଭାବରେ ଏମିତି ଭାଜି ନେବା। ତାପରେ ସୋରିଷ ପୁରାପୁରି ଭାଜି ହେଇଯିବା ପାଇଁ ତାକୁ ଏରକ ଛାଡ଼ିଦେବା। ସୋରିଷ ଯେଉଁ କଞ୍ଚା ବାସ୍ନାଟା ଯେମିତି ଯିବା ପାଇଁ ଟିକେ ଭାଜିଦେବା। ତାପରେ ଦେଖନ୍ତୁ, ଏଠି ମୁଁ ଯେଉଁ କୁନ୍ଦ୍ରି ଆଳୁକୁ କାଟିକି ଧୋଇକି ରଖିଥିଲି, ତାକୁ ଆମେ ପକାଇ ନେଉଛେ। ସବୁତକ ଏଇଠି ମୁଁ କୁନ୍ଦ୍ରି ଆଳୁକୁ ପକାଇ ନେଲି। ତାପରେ ତାକୁ ଆମେ ଏମିତି ଭଲ ଭାବରେ ଖୁସୁଣି ସାହାଯ୍ୟରେ ତାକୁ ଚଲେଇ ଦେବା। ଦେଖନ୍ତୁ କେତେ କଲର୍ଫୁଲ୍ ଦେଖାଯାଉଛି। ତାପରେ ଏଇଠି ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଲୁଣ ପକାଇଦେବା। ତାପରେ ଲୁଣ ପକାଇ ସାରିକି ତାକୁ ଆମେ କ'ଣ କରିବା ନା ଭଲ ଭାବରେ ଟିକେ ଏମିତି ଖୁସୁଣିରେ ନାଡ଼ି ଦେବା। ନାଡ଼ି ଦେଇ ସାରିଲା ପରେ ଆପଣମାନେ ତାକୁ ତା ଉପରେ ଦେଖନ୍ତୁ ଗୋଟେ ଢାଙ୍କୁଣୀ ଘୋଡ଼େଇ ନେବା। ଢାଙ୍କୁଣୀ ଘୋଡ଼େଇ ଦେଲା ପରେ ଦେଖନ୍ତୁ ସେ ଯେ ଭାପିଯିବ। ଭାପିଗଲା ପରେ ବିଲାତି ଆଉ ସେଇ କୁନ୍ଦ୍ରି ଆଉ ଆଳୁରୁ ଅଳ୍ପ ଅଳ୍ପ ଦେଖନ୍ତୁ ପାଣି ବି ବାହାରିଛି ଭାପରେ। ତାପରେ ତାକୁ ଢାଙ୍କୁଣୀ ଖୋଲିକି ଟିକେ ଭଲ ଭାବରେ ଏମିତି ନାଡ଼ି ଦେବା। ତାପରେ ଆମେ ଆଉ ଟିକେ ଢାଙ୍କୁଣି ଦେବା, କୁନ୍ଦ୍ରି ଆଳୁ ସିଝିନି। ତାପରେ ଦେଖନ୍ତୁ, ଆମର ପାଣିଟା ଶୁଖିଗଲା ପରେ କେତେ ସୁନ୍ଦର ପୁରା ପୁରା ପାଣି ଶୁଖିଗଲା ପରେ କୁନ୍ଦ୍ରି ଆଳୁ ଭଲ ଭାବରେ ପୁରା ସିଝି ଯାଇଛି। ଦେଖନ୍ତୁ, ଆମ କୁନ୍ଦ୍ରି ଆଳୁ ଚଡ଼ଚଡ଼ା ପୁରାପୁରି ରେଡ଼ି ହେଇଗଲାଣି। ଆପଣମାନେ ଏହାକୁ ଟ୍ରାଏ କରନ୍ତୁ ଆଉ ଆପଣମାନ ମାନଙ୍କ ସାଙ୍ଗସାଥିମାନଙ୍କୁ ତିଆରି କରିକି ଖୁଆନ୍ତୁ, ଆଉ ମୋ ଚ୍ୟାନେଲକୁ ଆପଣମାନେ ସେୟାର ବି କରନ୍ତୁ। ତ ଦେଖନ୍ତୁ, ରେଡ଼ି ହେଇଗଲାଣି। ରହୁଛି, ଜୟ ଜଗନ୍ନାଥ।